কেউ স্ত্রী প্রশংসা পাইবার যোগ্য অটନ୍ତି পড়তে সময় ସେ ଆପଣା ପରିବାରର ସେ আপনা পরিবারର ଆଚରଣରେ ମନୋଯୋଗ କରେ, আচরণে মনোযোগ করে, ପୁଣି ଆଳସ୍ୟର ଆହାର ଖାଏ ନାହିଁ। ପୁଣି ଆଳସ୍ୟର ଆହାର ଖାଏ ନାହିଁ। 28 ପଢନ୍ତୁ। ତାହାର ସନ୍ତାନମାନେ ହଁ ଉଠି ତାହାକୁ ଧନ୍ୟ ଧନ୍ୟ କହନ୍ତି ହଁ ଓ ତାହାର ସ୍ୱାମୀ ତାହାକୁ ଏ ରୂପ ପ୍ରଶଂସା କରେ। ଆମେନ୍ ହାଲେଲୁୟା ହାଲେଲୁୟା ହାଲେଲୁୟା। ଯେଉଁ ସ୍ତ୍ରୀ ନିଜ ପରିବାରର ଆଚରଣ ବିଷୟରେ ଚିନ୍ତା କରେ, ଯେ ଆଳସ୍ୟର ଆହାର ଖାଏ ନାହିଁ। ଆଜିକାଲିର ସ୍ତ୍ରୀ ମାନେ ଚାହୁଁଛନ୍ତି ମୋର ସ୍ୱାମୀ ଟିକେ ମତେ ଚାହା କରିକି ଦଉ, ମୁଁ ଟିକେ ଶୋଇଥିବି। କେମିତି ଦେଖିଲେ ଏଟା? ସିରିଏଲରେ ଦେଖିଲେ, ଟିଭିରେ ଦେଖିଲେ, ଫିଲ୍ମରେ ଦେଖିଲେ। ସ୍ୱାମୀ କଣ କହୁଛି, ଆଣ୍ଠୁ ପାତିକି ଗୋଟେ ଗୋଲାପ ଫୁଲ ଏମିତି କରିକି ଚଢେଇ ଦଉଛି। ଏପଟେ ଘରେ ମାନେ ଜଗିଥିବେ, ମୋ ସ୍ୱାମୀ କେବେ ମତେ ସେମିତି ଦବ ବୋଲି, ନଦେଲେ ଚିଡ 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 ହେବେ। ମୋର ପ୍ରିୟ ମାନେ ବାକ୍ୟ ଏଟା ଆମକୁ ଶିଖେ ନାହିଁ। ବାକ୍ୟ ଆମକୁ କଣ ଶିଖଉଛି? ହେ ସ୍ତ୍ରୀ ମାନେ ଆପଣା ସ୍ୱାମୀର ବଶୀଭୂତ ହୁଅ। ହାଲେଲୁୟା। ଆମକୁ ବାକ୍ୟରେ ଚାଲିବାର ଅଛି। ଏ ଜଗତର ଅନୁକାରୀ ହେବାର ନାହିଁ। ଟିଭିରେ କଣ ଦେଖୁଛୁ, ସିରିଏଲରେ କଣ ଦେଖୁଛୁ, ଚାହା ପିଇବି ନାହିଁ, କଫି ଟିକେ ନେଇକି ଆସ। ମୋ ପାଇଁ ଟିକେ ଆଜି ରୋଷେଇ କର, ମୋ ଟିକେ ଆଜି ସେବା କର। ନିଶ୍ଚୟ ଆପଣ ଅସୁସ୍ଥ ଥିଲେ ଆପଣଙ୍କ ସ୍ୱାମୀ ଆପଣଙ୍କର ସେବା କରିବେ, କିନ୍ତୁ ସେ ଡିମାଣ୍ଡ ରଖିବା ଭଲ ନାହିଁ। ବୁଝିପାରୁଛନ୍ତି ମୁଁ କଣ କହିବା ପାଇଁ ଚାହୁଁଛି? ନିଶ୍ଚୟ ଆପଣଙ୍କ ଆପଣଙ୍କର ସ୍ୱାମୀ ହିଁ ସେବା କରିବେ, ଆଉ ଆପଣଙ୍କର ସ୍ତ୍ରୀ ହିଁ ସେବା କରିବେ, ଆଉ କିଏ ସେବା କରିବେ? କିନ୍ତୁ ଗୋଟେ ଏ ପ୍ରକାର ସ୍ତ୍ରୀ ଯେ ସମୟ ଥାଉ ଥାଉ ଉଠେ, ନିଜର ପିଲାମାନଙ୍କ ପାଇଁ ଚିନ୍ତା କରେ, ନିଜର ପରିବାର ପାଇଁ ଚିନ୍ତା କରେ, ସେ ଆଳସ୍ୟ ହେଇକି ବସେ ନାହିଁ, ନିଜର ଆଚରଣ ବିଷୟରେ ଚିନ୍ତା କରେ, ନିଜର ପରିବାରର ଆତ୍ମିକ ଜୀବନ ବିଷୟରେ ଚିନ୍ତା କରେ, ସେହି ସ୍ତ୍ରୀ ପ୍ରଶଂସା ପାଇବାର ଯୋଗ୍ୟ ଅଟେ। ହାଲେଲୁୟା ହାଲେଲୁୟା ହାଲେଲୁୟା। ଯଦି ଏହା ବାକ୍ୟରେ ଲେଖା ଅଛି, ତାହେଲେ ନିଶ୍ଚୟ ଆପଣ ପ୍ରଶଂସା ପାଇବେ, 100% ପାଇବେ। ନାଇଁ ଆଜ୍ଞା ମୁଁ କଣ ପ୍ରଶଂସା ପାଇବା ଦରକାର, ସେମିତି କହିଲେ ହବ ନାହିଁ। ପ୍ରଭୁ ଆପଣଙ୍କୁ ପ୍ରଶଂସାର ପାତ୍ର ପାତ୍ରୀ କରିବେ। ହାଲେଲୁୟା। ଯେତେବେଳେ ଆପଣ ପ୍ରଭୁ ଭଳି ଜୀବନ କାଟିବେ, ଆପଣଙ୍କର ଜୀବନ ଆଚରଣ ବ୍ୟବହାର ମୁଖର କଥାବାର୍ତ୍ତା ଯେତେବେଳେ ପରମେଶ୍ୱରଙ୍କୁ ଗୌରବ ଦେବ, ଆପଣଙ୍କର ଜୀବନ ଗୋଟେ ପ୍ରଶଂସାର ଜୀବନ ହେବ। ହାଲେଲୁୟା ହାଲେଲୁୟା ହାଲେଲୁୟା। ଗୋଟେ ଆତ୍ମିକ ସ୍ତ୍ରୀ କଣ କରେ? ସେ ସକାଳ ଉଠେ, ପ୍ରାର୍ଥନା କରେ, ନିଜର ପରିବାର ପାଇଁ ପ୍ରାର୍ଥନା କରେ, ନିଜର ଧନ ଭଣ୍ଡାର ପାଇଁ ପ୍ରାର୍ଥନା କରେ, ନିଜର ସ୍ୱାମୀ ପାଇଁ ପ୍ରାର୍ଥନା କରେ, ନିଜର ପିଲାମାନଙ୍କ ପାଇଁ ପ୍ରାର୍ଥନା କରେ, ଆଉ ସେ ଏହା ପ୍ରାର୍ଥନା କରେ, ପ୍ରଭୁ ମୋର ପରିବାରକୁ ତୁମର ପଥରେ ଚାଲିବା ପାଇଁ ସାହାଯ୍ୟ କରନ୍ତୁ। ଆମେ ଯେପରି ଏ ଜଗତର ଅନୁରୂପୀ ନ ହୋଇ ତୁମର ବାକ୍ୟର ଅନୁକାରୀ ହେଇପାରିବୁ, ଆମକୁ ତୁମେ ସାହାଯ୍ୟ କର। ଯଦି କୌଣସି ଜାଗାରେ ଆମେ ଟିକେ ବି କଣ ହେଇଯାଉଛୁ, ଦୁର୍ବଳ ହେଇଯାଉଛୁ, ଆମକୁ ତୁମେ ସବଳ କର, ଆମକୁ ତୁମେ ବଳବାନ କର। এটা ଗୋଟେ ଜ୍ଞାନବାନ ସ୍ତ୍ରୀର ପ୍ରାର୍ଥନା ଅଟେ। ହାଲେଲୁୟା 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 ହାଲେଲୁୟା। ଆଉ ଗୋଟେ ଜ୍ଞାନବାନ ସ୍ତ୍ରୀ, এই ପ୍ରକାର ସ୍ତ୍ରୀ ନିଜର ପିଢ଼ିକୁ, ନିଜର ପରିବାରକୁ ପିଢ଼ି ପରେ ପିଢ଼ି ପାଇଁ ସେ ଗୋଟେ ଆଦର୍ଶର କାରଣ ହେଇପାରେ। ହାଲେଲୁୟା। हे मां माने आज आपणकर जीवन आपणकर परिवार पाई आपणकर झियो पाई आपणकर बहु मानक पाई एक आदर्शर कारण हेबार आवश्यक अटे। आदर्शर कारण सेवा जब साक्ष्य देले मो मां जे प्रार्थना कारी थिला, मो मां जे दान देवार व्यक्ति थिला, मो मां मंडलीर सेवा करार व्यक्ति थिला, आमे तांको परि हेबो। এই আদর্শ আপন নিজ পরিবার মধ্যে ছাড়ি কি যাতে পারবে। হালেলুয়া হালেলুয়া। পঞ্চম পয়েন্ট দেখিবা,
31 ହିତୋପଦେଶ 31 ତାହାର ହାତର ଫଳ ତାହାକୁ ଦିଏ, ତାହାର ହାତର ଫଳ ତାହାକୁ ଦିଅ, ପୁଣି ତାହାର ନିଜ କର୍ମ ନଗର ଦ୍ୱାରରେ ତାହାର ପ୍ରଶଂସା କରୁ। ହାଲେଲୁୟା। ତାର ନିଜର କର୍ମ। ଏଠି ଆଉ ଗୋଟେ ନୂଆ ପଏଣ୍ଟ ଆସିଲା ଯେ ଆପଣଙ୍କର କର୍ମ ଆପଣ କଣ କରୁଅଛନ୍ତି। ଆଉଥରେ ପଢନ୍ତୁ। ତାହାର ହାତର ଫଳ ତାହାର ହାତର ଫଳ ତାହାକୁ ଦିଅ, ପୁଣି ତାହାର ନିଜର କର୍ମ ନଗର ଦ୍ୱାରରେ ତାହାର ପ୍ରଶଂସା କରୁ। या पूर्व ଆମେ ଦେଖିଲେ ଯେ ଏଇ ଗୁଣବତୀ ସ୍ତ୍ରୀ ସେ ଅଳସୁଆ ନୁହେଁ, ସେ ଅଳସୁଆର ଆହାର ଖାଏ ନାହିଁ। এটা ଶାରୀରିକ ହେଉ କି ଆତ୍ମିକ ହେଉ, ଗୋଟେ ପ୍ରାର୍ଥନାକାରୀ ସ୍ତ୍ରୀ ଆତ୍ମିକ ଭାବରେ ଫଳ ଉତ୍ପନ୍ନ କରିଥାଏ। ଗୋଟେ ପ୍ରାର୍ଥନାକାରୀ ମଣ୍ଡଳୀ ଆତ୍ମିକ ଭାବରେ ଫଳ ଉତ୍ପନ୍ନ କରିଥାଏ। ମୋର ପ୍ରିୟମାନେ, ଯଦି ମାଥ୍ୟୁ 5 ପର୍ବ ତାର 16 ପଦକୁ ଆମେ ଦେଖିବା, ସେଠି ଲେଖାଯାଏ, ପଢନ୍ତୁ। ସେହି ପ୍ରକାରେ ତୁମମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ। କାହା ସାକ୍ଷାତରେ ପ୍ରକାଶ ପାଉ? ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ। ଯେପରି ସେମାନେ ତୁମମାନଙ୍କ ସତ୍କର୍ମ ଦେଖି କଣ ଦେଖିବେ? ସତ୍କର୍ମ ଦେଖିବେ। ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ତୁମମାନଙ୍କର ସତ୍କର୍ମ ଦେଖି ତୁମମାନଙ୍କର ସ୍ୱର୍ଗସ୍ଥ ପିତାଙ୍କର ମହିମା କରିବେ। ଏହାର ଅର୍ଥ ହେଉଛି ଏହା ଯେ ଆପଣଙ୍କର ଜୀବନରେ ଏକ ସତ୍କର୍ମ ପ୍ରକାଶ ପାଇବାର ଆବଶ୍ୟକ ଅଛି। ମନ୍ଦ କର୍ମ ନୁହେଁ, ସତ୍କର୍ମ। ସମସ୍ତେ କୁହନ୍ତୁ, ମନ୍ଦ କର୍ମ ନୁହେଁ, ସତ୍କର୍ମ ପ୍ରକାଶ ପାଇବାର ଆବଶ୍ୟକ ଅଛି। ଯେତେବେଳେ ଆପଣଙ୍କର ସତ୍କର୍ମ ପ୍ରକାଶ ପାଇବ, এই ସତ୍କର୍ମ ଏକ ଆଲୋକ ସଦୃଶ ଲୋକମାନଙ୍କ ନିକଟରେ ପ୍ରକାଶ ପାଇବ। ଯେଉଁମାନେ ଆଜି ଅନ୍ଧକାରରେ ଅଛନ୍ତି, ଆପଣଙ୍କ ଜୀବନରେ ସେ ଆଲୋକକୁ ଦେଖିବେ, ଆଉ ସେମାନେ ଅନ୍ଧକାରର ଆଲୋକକୁ ଆସିପାରିବେ। ତେଣୁକରି ମଣ୍ଡଳୀରେ ହିଁ ଆମର ଆଚରଣ ଭଲ, ଆଉ ବାହାରେ ଯଦି ଆମ ଆଚରଣ ଖରାପ ଅଛି ତାହେଲେ କିଛି ଲାଭ ନାହିଁ। ଆପଣ ହାଟ ବଜାରରେ ବି ଯାତ୍ରା କଲାବେଳେ ବି ମଣ୍ଡଳୀ ବାହାରେ ଆପଣଙ୍କର ଆଚରଣ ବ୍ୟବହାର ଅଧିକ ଯତ୍ନବାନ ହେବାର ଆବଶ୍ୟକ ଅଛି, ଯେତିକି ମଣ୍ଡଳୀ ଭିତରେ ଆପଣ ଯତ୍ନବାନ ହେଉଛନ୍ତି। ହଁ କି ନାହିଁ? ଖାଲି ମଣ୍ଡଳୀ ଆମେ ଧାର୍ମିକ, ପବିତ୍ର ବା ନମ୍ର ଦେଖାଯିବା ତାହା ନୁହେଁ। ମୋର ପ୍ରିୟମାନେ, ମଣ୍ଡଳୀରୁ ବାହାରିଲା ପରେ ଆପଣଙ୍କର ସତ୍କର୍ମ ଲୋକମାନେ ଦେଖିବାର ଆବଶ୍ୟକ ଅଛି। ଦିନେ ସକାଳୁ ମୁଁ ଆଉ ମୋର ଜଣେ ସାଙ୍ଗ ଆମେ ଚାଲିକି ଯାଉଥିଲୁ, ଆଉ ଗୋଟେ ଲୋକ ତାଙ୍କ ବାଇକରେ ବହୁତ ସାରା ଜିନିଷ ଲୋଡ କରିଛି ଆଉ ବାନ୍ଧିକି ସେ ଯାଉଛି। ଆମେ ଚାଲିକି ଗଲା ଅବସ୍ଥାରେ ଆମ ସାମ୍ନାରେ ତାର ବାଇକରୁ କିଛି ଜିନିଷ ଖସିକି ପଡିଗଲା। ସେ ଲୋକ ଜାଣିନାହିଁ। ତ ଯେତେବେଳେ ପଡିଗଲା, ଆମେ ବହୁତ ଜୋରସେ ତାକୁ ଡାକିଲୁ, ଭାଇ ଆପଣଙ୍କର ଜିନିଷ ପଡିଗଲା, ରୁହନ୍ତୁ। ବହୁତ ଚିତ୍କାର କଲା ପରେ ସେ ପଛକୁ ଦେଖିଲେ, ରହିଲେ, ଆଉ ସେ ଜିନିଷ ନେଇକି ଆମେ ତାକୁ ଦେଲୁ। ସେ ବ୍ୟକ୍ତି ଗୋଟେ ବିଷୟ କହିଲେ, ସେଟା ମୋ ହୃଦୟକୁ ଛୁଇଁଗଲା। ସେ କହିଲେ, ଆପଣ ମାନେ ଖ୍ରୀଷ୍ଟିଆନ ଲୋକମାନେ କି? ମୁଁ ବୁଝିପାରିଲି ନାହିଁ କୋଉ ଦେଶରେ ପଚାରୁଛନ୍ତି ବୋଲି। ସେ କହିଲେ, ଆପଣ ଖ୍ରୀଷ୍ଟିଆନ ଲୋକ କି? କାରଣ ଖ୍ରୀଷ୍ଟିଆନ ଲୋକମାନେ ଏ ପ୍ରକାର ସତ୍କର୍ମ କରନ୍ତି। ଆପଣ ଦେଖିଲେ ମୋର ବ୍ୟାଗରେ ବହୁମୂଲ୍ୟ ଜିନିଷ ଅଛି, ଆପଣ ତାକୁ ନେଇ ଯାଇ ପାରିଥାନ୍ତେ, କିନ୍ତୁ ଆପଣଙ୍କ ଠାରେ ମୁଁ ଗୋଟେ ଯୀଶୁଙ୍କର ଚରିତ୍ର ଦେଖିଲି। ଆପଣ ଆସିଲେ ଆଉ କଣ କଲେ? ମୋର ଜିନିଷ ମତେ ଦେଲେ। ଆମର କର୍ମ କଣ କଲା? সেই ଅନ୍ଧକାର ଥିବା ବ୍ୟକ୍ତି ଜୀବନରେ ଈଶ୍ୱରଙ୍କର ଆଲୋକ ପ୍ରକାଶ କଲା। ସେ ଗୋଟେ ବିଷୟ ଦେଖିଲା ଯେ ୟାଙ୍କ ଭିତରେ ଖ୍ରୀଷ୍ଟ ଯୀଶୁଙ୍କର ବାକ୍ୟ ଅଛି। ସେଥିପାଇଁ ଆମେ ସତ୍କର୍ମ କରିପାରୁଛୁ। ମୋତେ ସେଦିନ ବହୁତ ଖୁସି ଲାଗିଲା। ପ୍ରଭୁ
ए वाक्य से किसी दिन पर वाक्य मुझे पढ़िली और से घटना को मन पकईली जे प्रभु कहते तुम मान सत्कर्म देखी लोक मैंने कौन करेंगे पिता महिमा करेंगे आप उत्तम कर्म करेंगे आपणकर लाइफ अन्य मान सुसमाचार हो सुसमाचार कहवा पूर्व आपणकर जीवन गोटे सुसमाचार हो आज लोक माने को ट्राक बांटिले पत्रिका देले कि बाइबल देले बाड़ौछंती आज्ञा ସେମାନେ ନେବା ପାଇଁ ଚାହୁଁନାହାନ୍ତି କାରଣ ସେମାନଙ୍କ ମୁଣ୍ଡରେ ଅନ୍ୟ ବିଷୟ ପୁରା ଯାଇଛି ଆଜି ଖ୍ରୀଷ୍ଟୀୟ ଲୋକମାନଙ୍କୁ ଜୀବନ୍ତ ବାଇବେଲ ହେବାର ଆବଶ୍ୟକ ଅଛି ଆଜି ଆପଣଙ୍କ ମତେ ଜୀବନ୍ତ ବାଇବେଲ ହେବାର ଆବଶ୍ୟକ ଅଛି ଆମେ ସେଇ ଜୀବନ୍ତ ସୁସମାଚାର ହେବାର ଆବଶ୍ୟକ ଅଛି ଆମକୁ ଲୋକ ଦେଖିବେ ତ ଯୀଶୁକୁ ଦେଖିପାରିବେ ବୁଝିପାରୁଛନ୍ତି କିଏ କିଏ ବୁଝିପାରିଲେ ଯେତେବେଳେ ଆପଣଙ୍କୁ ଲୋକମାନେ ଦେଖନ୍ତୁ ସେମାନେ ଯୀଶୁକୁ ଦେଖିବାର ଆବଶ୍ୟକ ଅଛି ଏଟା ପ୍ରାର୍ଥନା କରନ୍ତୁ ପ୍ରଭୁ ମତେ ଗୋଟେ ବ୍ୟକ୍ତି ଦେଖିଲେ ସେ ତୁମକୁ ଦେଖୁ ଆଉ ସେ ପଚାରିବ ଆପଣ ଏତେ ଭଲ କେମିତି ଆପଣଙ୍କର କଥାବାର୍ତ୍ତା ଏତେ ଭଲ କେମିତି ଆପଣଙ୍କର ଜୀବନ ଏତେ ଭଲ କେମିତି ଆପଣଙ୍କର ଚାଲିଚଳନ ଏତେ ଭଲ କେମିତି 2 ମାସ ତଳେ ଗୋଟେ ପରିବାରକୁ ଆମେ ଲାଭ କଲୁ ଆଉ ସେ ପରିବାର ବହୁତ ଚିନ୍ତାରେ ଦୁଃଖରେ କଷ୍ଟରେ ଥିଲେ ତାଙ୍କୁ ସୁସମାଚାର କହିଲା ପରେ प्रभुଙ୍କ ପାଖକୁ ସେମାନେ ଆସିଲେ ତାପରେ ସେ ଭଉଣୀ ଆଉ ଭାଇକୁ ଗୋଟେ ଜାଗାରେ ଚାକିରି ମିଳିଲା ସେ ଅଫିସରେ ସବୁ ଲୋକ ଏମାନଙ୍କୁ ଦେଖିଲେ ଆଉ ଗୋଟେ ବିଷୟ କହିଲେ କିଛି ଦିନ ପରେ ଆପଣମାନଙ୍କର ଜୀବନ ଟିକେ ଅଲଗା ଆପଣମାନଙ୍କର କଥାବାର୍ତ୍ତା ଟିକେ ଅଲଗା ଆପଣମାନଙ୍କର ବୁଝା ବଣା ଟିକେ ଅଲଗା ଆପଣଙ୍କର କହିବାଟା ଟିକେ ଅଲଗା ଆପଣଙ୍କୁ ଆମେ କେବେ ଚିନ୍ତାରେ ଦେଖୁନାହୁଁ ଟେନସନରେ ଦେଖୁନାହୁଁ ସେମାନେ ଗୋଟେ କଥା କହିଲେ 2 ମାସ ହେଲା ଆମେ ପ୍ରଭୁ ଯୀଶୁଙ୍କୁ ନିଜ ଜୀବନରେ ଗ୍ରହଣ କରିଛୁ ତାଙ୍କର ବାକ୍ୟ ଆମଙ୍କର ଜୀବନକୁ ସଜାଡ଼ି ଦେଇଛି ଆମେ ବି ଆପଣମାନଙ୍କ ପରେ ଜୀବନ କାଟୁଥିଲୁ କିନ୍ତୁ ଯୋଉ ଦିନ ଠାରୁ ଏ ବାକ୍ୟ ଆମ ହୃଦୟରେ ଆସିଲା ଆମେ ଯୀଶୁଙ୍କୁ ଅନୁସରଣ କଲୁ ସବୁ ବଦଳିଗଲା ହାଲେଲୁୟା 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 ମୋର ପ୍ରିୟମାନେ ସେହି ମଣ୍ଡଳୀ ସେହି ସ୍ତ୍ରୀ ଲୋକମାନେ आज प्रशंसार सम्मानर योग्य जो माने हस्तरे कर्मर फल को जन्म दियंती कर्म करती प्रार्थना करती सुसमाचार प्रचार करती प्रभु के पाई समर्पण जीवन काटती निज परिवार को प्रभु ठारे समर्पण करती से स्त्री लोक मान को प्रभु समय आसुची सेमान को सम्मानित करिवे 100% बुझिपार्छु म के आश्रम समय ठिया है मैं प्रार्थना करवा प्रभु आमाको जीवन रे से भय को दियंतु प्रभु को भय करवा सिखातु से आमाको चरित्र को गठन करतु से आमाको मुख रे ज्ञानर कथा कहया पे सहायता करतु से आमाको निजर परिवार जत्न तत्व करिया पे आत्मिक भाव रे प्रार्थना रे निज परिवार को तळे धरिया पे सहायता करतु आमाको जीवन रे उत्तम जीवन उत्तम कार्य रे उत्तम सत्कर्म रे पूर्ण करतु जेपरि लोक माने देखिबे और से सत्कर्म देखि से माने ईश्वर परिचय को पाइबे हालेलुया आशा चक्षु बंद करी आशा प्रार्थना करवा एमती लगी थाई पारे प्रभु ए वाक्य तो आम सबुदिन पढ़ुछु आज कौन भिन्न शुणिलु केते भिन्न शुणुछु बा नुआ विषय शुणुछु सेटा मैटर नुहे मोर पे माने सेटा हमको परिवर्तन करे ना जहाँ शुणुछु आ ग्रहण करूछु पालन करूछु ताहा हमको परिवर्तन करे तेणुकरी जदि गोटे शब्द भी आज आपन जीवन रे मन रहिला ताहले आपण आज प्रभु ठारे समर्पित हो जातु आज प्रार्थना करतु
যে প্রভু সে সম্মানের যোগ্য, প্রশংসার যোগ্য হেবা পাই। মোর চরিত্রକୁ তুমি গঠন কর, মোর জীবনକୁ তুমি গঠন কর। ମୋ ଭିତରେ ଯଦି ମନ୍ଦତା ଅଛି, ସେ ମନ୍ଦତା ଯୀଶୁଙ୍କ ନାମରେ ଆଜି ବାହାରି ଯାଉ, ଆଜି ନଷ୍ଟ ହେଇଯାଉ। ଶୈତାନ କାର୍ଯ୍ୟ ଗୁଡ଼ିକ ମୋ ଜୀବନରୁ, ମୋ ପରିବାରରୁ ଧ୍ୱଂସ ହେଇଯାଉ। ତୁମର ସ୍ୱର୍ଗୀୟ ଯୋଜନା, ସ୍ୱର୍ଗୀୟ ଇଚ୍ଛାକୁ ପ୍ରଭୁ ତୁମେ ସଫଳ କର। ଆସନ ମୁଖ ଖୋଲା ମୋ ପ୍ରିୟମାନେ, କେହି ନିରବ ରହିବ ନାହିଁ, କେହି ନିରବ ରହିବ ନାହିଁ। ଆମେ ମୁଖ ଖୋଲି ପ୍ରାର୍ଥନା କରୁ ଏହି ସମୟରେ। ଆଜିର ବାକ୍ୟ ଅନୁସାରେ ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ହଉ। এই উদ্দীপনা সভা ব্যর্থ জীবন মাধ্যমে যেତେବେଳେ ଆପଣ ଆଜି ସମର୍ପିତ ହେବେ, ଆମର ପ୍ରଭୁଙ୍କର ନାମକୁ ଉତ୍ସାହ ଦେବେ, ଆଜି ପ୍ରଭୁଙ୍କର ବାକ୍ୟକୁ ନିଜ ଜୀବନରେ ସ୍ଥାନ ଦେବେ, ପ୍ରକୃତ ସୌନ୍ଦର୍ଯ୍ୟତା ଆପଣମାନଙ୍କ ଜୀବନ ମଧ୍ୟ ଆପଣ ଦେଖିବେ। ପ୍ରକୃତ ସୌନ୍ଦର୍ଯ୍ୟତା ଆପଣଙ୍କ ପରିବାର ଆପଣ ଦେଖିବେ। ଆସ ମୁଖ କରିବା, ମୁଖ କରିବା, ମୁଖ କରିବା, ମୁଖ କରିବା। ୟେସ୍, ହାଲେଲୁୟା, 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 ହାଲେଲୁୟା। ନିରବ ରୁହନ୍ତୁ ନାହିଁ ମୋ ପ୍ରିୟମାନେ, ନିରବ ରୁହନ୍ତୁ ନାହିଁ। এই সময় আপনাদের অটে, এই সময় আপনাদের অটে, এই সময় আপনাদের অটে। आज से परमेश्वर महान कार्य करने चाहते। आज से परमेश्वर आपको जीवन में ताकर वाक्य को पठाई अछंती, आपको आत्मिक भाव में सुस्थ करने निमंते, से मानसिक परिस्थिति को सुस्थ करने निमंते। हालेलुया, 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 हालेलुया। यस, यस। देखो तो प्रभु आपन जीवन मध्यरे, आपन परिवार मध्यरे, परिवार मध्यरे, परिवार मध्यरे, आपन जीवन मध्यरे से महान कार्य करूछथि, से आश्चर्य कार्य करूछथि, से अद्भुत कार्य करूछथि। देखो से समस्त बंधन, से पापर बंधन, से अंधकार बंधन आज यीशु के नाम में भाग से समय नष्ट हो जाए। समय से पुरातन जीवन लोप पाउछि, और एक नूतन जीवन परमात्मा को देव छले मध्य में। अच्छा दुई हस्त ऊपर उठेगा, दुई हस्त स्वर्ग आड़ी उठेगा, और समर्पण होगा कहना प्रभु मो जीवन को तुम अधिकार करो। समस्ते समस्ते अपना हस्त उठेगा, स्वर्ग आड़ी अपना हस्त उठेगा, समस्ते स्वर्ग आड़ी अपना हस्त उठेगा। यस, समस्त यस प्रार्थना करो, समर्पण हो तुम्हारे प्रेम। यस, यस, यस। किसी व्यक्ति जीवन आज प्रभु महान कार्य करूछथि, किसी व्यक्ति जीवन पवित्र आत्मा जगह कार्य करूछथि, महान परिवर्तन देखुछि मोर प्रेम। आज थारो देखाएगा महान परिवर्तन अपना जीवन का अधिकार करूछि। जब वाक्य लिखा जाए से पस्तर हृदय को हमें बाहर करवा और मांस हृदय देवा, से हृदय प्रभु तुम्हारे प्रेम। हालेलुया। ए प्रकार अनुभव करता लोकमाने, केवल ए प्रकार अनुभव करता लोकमाने दयाकर सामना को आसन आपणे प्रार्थना करते चाहूँ। केवल से लोकमाने जो आज प्रभु के वाक्य निजको सचारवा पे चाहते, प्रभु के राज्य में बंचिया पे चाहते, प्रकृत में निज जीवन द्वारा प्रभु को महिमा देवा पे चाहते। समय आगुका सदैव समय, आगुका सदैव समय, आगुका सदैव समय आश्रद मोर प्रेम। केवल सही व्यक्ति माने आश्रद आगुका समय आपन में प्रार्थना करते चाहूँ। ओ जीसस, मोर प्रिय प्रभु के दास माने ए लोक मान प्रति आसु आम समस्त हस्तार्पण करवा, हस्त उठेगा,
ପରିବର୍ତ୍ତନ କରୁଅଛନ୍ତି। ହାଲେଲୁୟା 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 ହାଲେଲୁୟା। ୟେସ୍ ୟେସ୍ ୟେସ୍। ଯଦି ଆପଣ ଅନୁଭବ କରୁଅଛନ୍ତି ମୋ ଜୀବନରେ ପ୍ରଭୁ କିଛି କରୁଅଛନ୍ତି, ଆପଣ ଆଗକୁ ଆସନ୍ତୁ ମୋର ପ୍ରିୟମାନେ। ମୁଁ ଆପଣଙ୍କୁ ପ୍ରାର୍ଥନା କରିବା ପାଇଁ ଚାହେଁ, ଆଗକୁ ଆସନ୍ତୁ ଈଶ୍ୱର। ୟେସ୍ ୟେସ୍। ଆଣ୍ଠୁ ପାତନ୍ତୁ। ହାଲେଲୁୟା। ଆଗକୁ ଆସନ୍ତୁ, ଆଣ୍ଠୁ ପାତନ୍ତୁ। ୟେସ୍। ଆଜି ସେ ଜାଗାରେ ୟେସ୍ ହାଲେଲୁୟା ହାଲେଲୁୟା। এই সময় প্রভুଙ୍କର আত্মা আজি সমস্ত প্রকার অধর্মରୁ সমস্ত প্রকার ରୋଗରୁ ସମସ୍ତ ପ୍ରକାର ଶୈତାନିକ ବିଷୟରୁ ସେ ଆପଣଙ୍କୁ ଆଜି ମୁକ୍ତ କରୁଅଛନ୍ତି। ୟେସ୍। ରୋଗସ୍ଥାତ୍ମା ରୋଗକାର ଶକ୍ତି ରୋଗପାତ୍ମା ତମ କୌଣସି ଅଧିକାର ନାହିଁ। ଯୀଶୁଙ୍କ ନାମରେ ଯୀଶୁଙ୍କ ନାମରେ ଯୀଶୁଙ୍କ ନାମରେ ଆଜି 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 এই সময়ে বিশাল ঘোষণা করছি রাজা, in the mighty name of Jesus, যীশুর নামে yes পরিবর্তন পরিবর্তন পরিবর্তন। ও রাবা শাতাবা। হালেলুয়া হালেলুয়া হালেলুয়া। সমস্ত মুখ খোলো, সমস্ত মুখ খোলো। yes যীশুর নামে রে দুষ্টাত্মা রে শয়তান রে অন্ধকার শক্তি নূয়া জীবনের ঘোষণা করছি। হালেলুয়া আমেন। ମୋ ପ୍ରିୟମାନେ, ଆଜି ପ୍ରଭୁ ଆପଣଙ୍କୁ ସ୍ପର୍ଶ କରୁଅଛନ୍ତି, ଏଇ ଜାଗାରେ ସ୍ପର୍ଶ କରୁଅଛନ୍ତି। ଦେଖନ୍ତୁ, ମୋ ଆତ୍ମାରେ ଗୋଟେ ବିଷୟକୁ ଅନୁଭବ କରୁଅଛି। ଆଜିଠାରୁ ଆପଣଙ୍କର ଆତ୍ମିକ ଜୀବନ ମଧ୍ୟରେ ଏକ ବହୁତ ବଡ଼ ପରିବର୍ତ୍ତନ ଆସୁଅଛି। ଯୀଶୁଙ୍କ ନାମରେ ଯୀଶୁଙ୍କ ନାମରେ ସେ ଶାରୀରିକ ବିଷୟ ଲୋପ ପାଉଅଛି। এই ଜଗତର ବିଷୟ ଲୋପ ପାଉଅଛି। କାରଣ এই ଜଗତର ବିଷୟ ସବୁ ଅସାର ବୋଲି ବାକ୍ୟରେ ଲେଖାଯାଏ, ଅସାର ବୋଲି ବାକ୍ୟରେ ଲେଖାଯାଏ, ତୁଚ୍ଛ ବୋଲି ଲେଖାଯାଏ। ମୋର ପ୍ରିୟମାନେ, ଆସୁ ଈଶ୍ୱରଙ୍କ ପାଖରେ ଆମେ ନିଜକୁ ସଜାଡୁ। ଆସୁ ଈଶ୍ୱରଙ୍କ ପାଖରେ ଆଜି ପବିତ୍ରୀକୃତ ହେଉ। अपना परित्राण वस्त्र को मलिन न करो। ମୋର ପ୍ରିୟମାନେ, यस यस प्रभु व्यवहार कार्य करो, व्यवहार कार्य करो, व्यवहार कार्य करो। तुम्हारे लोक मान को प्रभु, तुम्हारे प्रेमिक मान को प्रभु, तुम्हारे संतान मान को आज स्पर्श करो। एक नया जीवन तुमको महिमा देवार जीवन, तुमको प्रशंसा देवार जीवन। हाँ प्रभु, हाँ प्रभु, तुम्हें दिए बोले प्रार्थना करुच्छी। देखो ये समय प्रभु आपको नतन देखुछंती, से आपको निहत देखुछंती, से आपको स्पर्श करिछंती। हे मोर भाई प्रभु जी आपको प्रेम करती। समस्त प्रकार अंधकार विषय यीशु के नाम में बाहर आस। समस्त मंद विषय यीशु के नाम में बाहर आस। देखो प्रभु आपको प्रेम करती। सब को नया जीवन स्वर्ग शांति देवा चाहती। এই জগৎ আমাকে শান্তি দেই পারে না। এই জগৎ আপনাকে শান্তি দেই পারে না। কিবা এই জগৎ আপনাকে পরিত্রাণ দেই পারে না। আকাশ উপরে মনুষ্য মানবের মধ্যে আর কৌশি নাম দেওয়া যায় নাই যে যে নামের পরিত্রাণ পাইব। তেমনি এই জগৎ ଲୋକମାନଙ୍କୁ ଜଗତର ରୀତିନୀତିକୁ ଫଲୋ ନ କରିକି ଆସୁଅଛି। ଆମେ ଯୀଶୁଙ୍କ ଅନୁକାରୀ ହବ ପ୍ରିୟମାନେ, ଯୀଶୁଙ୍କ ନାମରେ ଜୀବନ ପରିବର୍ତ୍ତନ ହେଉଛି। ଅନେକ ଜୀବନ ଆଜି ପରିବର୍ତ୍ତନ କରୁଅଛନ୍ତି। ମୋର ପ୍ରିୟମାନେ, ଆପଣଙ୍କର ଜୀବନକୁ ପରିବର୍ତ୍ତନ କରୁଅଛନ୍ତି। ଅନେକ ହୃଦୟ ଆଜି ପରିବର୍ତ୍ତନ ହେଉଛି, ଅନେକ ହୃଦୟ ଆଜି ପରିବର୍ତ୍ତନ ହେଉଛି। ଯୀଶୁଙ୍କ ନାମରେ ଯୀଶୁଙ୍କ ନାମରେ ଯୀଶୁଙ୍କ ନାମରେ ଯୀଶୁଙ୍କ ନାମରେ ଯୀଶୁଙ୍କ ନାମରେ ଯୀଶୁଙ୍କ ନାମରେ
ସମସ୍ତ ମନ୍ଦ ବିଷ, ଅନ୍ଧକାର ବିଷ, ଜାଗତିକ ବିଷ, ଜାଗତିକ ମନୋଭାବ ଆଜି ନଷ୍ଟ ହେଉଛି, ଆଜି ଧ୍ୱଂସ ହେଉଛି। ପ୍ରଭୁ এই ବ୍ୟକ୍ତିମାନଙ୍କ ଜୀବନରେ ତୁମର ବାକ୍ୟ ରାଜତ୍ୱ କରୁ। ତୁମ ବାକ୍ୟ ଅନୁସାରେ ପ୍ରଭୁ ତୁମ ଲୋକମାନଙ୍କର ପାଦ ଗତିକୁ ତୁମେ ସଜାଡ଼। ଯେବେ କୌଣସି ଅଧର୍ମ ସେମାନଙ୍କ ଜୀବନ ଉପରେ ରାଜତ୍ୱ ନ କରେ, ଯୀଶୁଙ୍କ ନାମରେ ଏ ପ୍ରାର୍ଥନା କରୁଛି ପିତା। ଆଜି ପ୍ରତ୍ୟେକକୁ ତୁମେ ସ୍ପର୍ଶ କରିଅଛ, ପ୍ରତ୍ୟେକ ଜୀବନ ତୁମେ କଥା କହିଅଛ। ଆଜି ସ୍ୱର୍ଗୀୟ ଆନନ୍ଦ ଶାନ୍ତି ତୁମେ ଦେଇଅଛ। ଆଜି ଏକ ପରିବର୍ତ୍ତନକୁ ତୁମେ ଆଣିଅଛ ପିତା। ଆଜି ଏହି ସ୍ଥାନରେ ଥିବା ଲୋକମାନେ ସେମାନେ ସମାନ ରହିବେ ନାହିଁ, ସେମାନେ ତୁମର ମହିମାରେ ବଞ୍ଚିବେ, ସେମାନେ ତୁମର ବାକ୍ୟରେ ବଞ୍ଚିବେ, ତୁମର ରାଜ୍ୟ ପାଇଁ ବଞ୍ଚିବେ। ନିଜ ଜୀବନରେ ପ୍ରଥମ ସ୍ଥାନ ପ୍ରଭୁ ତୁମକୁ ଦେବେ। ଯୀଶୁଙ୍କ ନାମରେ ଏ ପ୍ରାର୍ଥନା କରୁଛି। ପ୍ରାର୍ଥନା ଶୁଣିଲ ଏବଂ ଉତ୍ତର ଦେବାକୁ ଧନ୍ୟବାଦ ଦେ। ସବୁ ଗୌରବ ମହିମା ପ୍ରଶଂସା ତୁମକୁ ଦେ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା। ଆମେନ୍, ଆମେନ୍, ଆମେନ୍। ପ୍ରଭୁ ଯୀଶୁ ଆପଣମାନଙ୍କୁ ବହୁତ ପ୍ରେମ